ଦେଖନ୍ତୁ ମନ୍ଦିର ବନ୍ଦ ସମ୍ପର୍କ ଯେ ଆପଣ ପଚାରିଲେ, ମୁଁ ସେ ବନ୍ଦ ସମ୍ପର୍କରେ କହିବା ଆଗରୁ କିଛି ପଦ କଥା ଦୁଇ ପଦ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ଯେଉଁ ଓମିକ୍ରନ୍କୁ ନେଇକି ଭୟଭୀତ ଅଛନ୍ତି, ସେଥିପାଇଁ ଲୋକଙ୍କ ଜୀବନ ଜୀବିକାକୁ ରକ୍ଷା କରି ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ସେଥିରେ ଆମର ତୀଳ ସନ୍ଦେହ ଦୁଃଖ ପ୍ରକାଶ କରିବାର ନାହିଁ, କିନ୍ତୁ ଦୁଃଖ ଲାଗୁଛି ରାଜ୍ୟ ସରକାର କରୋନା ସ୍ଥିତିକୁ ନେଇକି ରାଜ୍ୟର ଉଠା ଦୋକାନୀଠୁ ଆରମ୍ଭ କରି ମାନେ ପେପର ହକଠୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟକୁ ରାଜ୍ୟରେ କରୋନାଜନିତ ସାହାଯ୍ୟ ପ୍ରକଟ କଲେ। ଅଥଚ ଆମେ ରାଜ୍ୟ ସରକାରଙ୍କ ଅଧୀନରେ ବା ରେଣ୍ଡାମେଣ୍ଟ ଦେବୋତ୍ତର ବିଭାଗର ଅଧୀନରେ ରାଜ୍ୟରେ 18,000 ଉର୍ଦ୍ଧ୍ୱ ମନ୍ଦିର ଅଛି, ଯେଉଁଠିକି ଲକ୍ଷାଧିକ ସେବା କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ସରକାର କାଣିଚିଏ ମଧ୍ୟ ଆଜି କୌଣସି ବ୍ୟବସ୍ଥା କଲେ ନାହିଁ, ବରଂ ବନ୍ଦ କରିଦେଲେ କରୋନା ସମୟରେ। କରୋନା ସମୟରେ ଆପଣ ଦେଖନ୍ତୁ ରାଜନୀତି ସମାବେଶଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରୋନା କଟକଣା ମଧ୍ୟରେ ହୋଇପାରୁଛି। ଯଦି ତାହେଲେ ସାଧାରଣ ଭକ୍ତଙ୍କୁ କାହିଁକି ମନ୍ଦିର ବାରଣ କରାହୋଇଛି? ଆଜି ଯଦି ଭକ୍ତ ବି କୁହାଯିବ, ଯେଉଁ ପୁରୀ ଶ୍ରୀମନ୍ଦିର କଥା କହୁଛନ୍ତି, ପୁରୀ ଶ୍ରୀମନ୍ଦିର ବର୍ଷକରେ ଦୈନିକ ଯେତିକି ଲୋକ ହୁଅନ୍ତି, ଅନ୍ୟାନ୍ୟ ମନ୍ଦିରକରେ ସେତିକି ବର୍ଷ ସାରା ଲୋକ ହୁଅନ୍ତି ନାହିଁ। କେବଳ ନିଜର ସ୍ଥାନୀୟ ଭକ୍ତମାନେ ଯାଇକି ମହାପ୍ରଭୁଙ୍କୁ କରୋନା କଟକଣା ମଧ୍ୟରେ ଦର୍ଶନ କରିଥାନ୍ତି। ଯଦି ପୁରୀକୁ ଲକ୍ଷ୍ୟ କରିକି ରାଜ୍ୟର ସମସ୍ତ ମନ୍ଦିରକୁ ବନ୍ଦ କରିଦିଆଯିବ, ତାହେଲେ ଅନ୍ୟ ସେବାୟତମାନେ ଚଳିବେ କେରକ? ଆଜି ତ ପୁରୀ ପାଇଁ ଯାହା ବି ହେଉ ସରକାରଙ୍କୁ ଆମେ ସ୍ୱାଗତ କରିବୁ ଯେ ତାଙ୍କ ସେବାୟତମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି ସରକାର, ଏବଂ ଅଳ୍ପ ହେଉ ବେଶୀ ହେଉ କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିରେ ଆମେ ବିରୋଧ କରୁନୁ, ସେଥିରେ ଆମେ ସ୍ୱାଗତ କରୁଛୁ, ଏବଂ ବର୍ତ୍ତମାନ ସମୟକୁ ନେଇକି ଆହୁରି ସାହାଯ୍ୟ କରିବା ପାଇଁ ମଧ୍ୟ ସରକାରକୁ ଅନୁରୋଧ କରୁଛୁ। କିନ୍ତୁ ଯେଉଁ ରାଜ୍ୟରେ ଅନ୍ୟାନ୍ୟ ମନ୍ଦିରମାନେ ଅଛି, ସେମାନଙ୍କର ସେବାୟତମାନଙ୍କର ଯେଉଁ ଦୟନୀୟ ଅବସ୍ଥା, ସରକାର ତାଙ୍କ ପାଇଁ କାହିଁ ଦିନଟିଏ ଚିନ୍ତା କରୁନାହାନ୍ତି? କ'ଣ ଆମେ ରାଜ୍ୟର ବାସିନ୍ଦା ନହୁଁ, ନା ସରକାରଙ୍କୁ ଆମେ ଭୋଟ ଦେଉନାହୁଁ, ନା କ'ଣ? ଏହିପରି ଆମ ପ୍ରତି କାହିଁ ଦୟନୀୟ ଅବସ୍ଥା କରାହେଉଛି? ତେଣୁ ଆମକୁ ଇଏ ବହୁତ ଦୁଃଖ ପ୍ରକଟ କରୁଛି। ତେଣୁ ସରକାରଙ୍କ ହାତରେ ସବୁ ପାୱାର ଅଛି, ସରକାର ଚାହିଁଲେ ବନ୍ଦ କରିବେ, ସରକାର ଚାହିଁଲେ ଖୋଲିବେ। ଆମେ ଯାହା ଆପଣମାନଙ୍କ ମାଧ୍ୟମରେ ଖାଲି କହିବୁ ମିଡ଼ିଆରେ କି ଆମେ ଯାହା ପ୍ରତିବାଦ କରିବା କଥା, କିନ୍ତୁ ଆମ ହାତରେ ସେତିକି ଆଉ ପାୱାର ନାହିଁ ଯେ ଆଜି ଇଚ୍ଛା କନେ ଖୋଲିବୁ, ଆଜି ଇଚ୍ଛା କନେ ବନ୍ଦ କରିବୁ। ଏ ପାୱାର ସରକାର ପାଖରେ, ସରକାର ଥରେ ଚିନ୍ତା କରିବା ଦରକାର ଥିଲା ଯେ ଓଡ଼ିଶାର ମନ୍ଦିରମାନ ବନ୍ଦ କରିନେ, ଯେ ସେବାୟତ ଭାଇମାନେ ଅଛନ୍ତି କେମିତି ଚଳିବେ? ଏଥିପାଇଁ ଆମେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏଇ ଅଳ୍ପ ଦିନ ଭିତରେ ଆମେ ଯାଇ ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ଅଛନ୍ତି ସମସ୍ତ କର୍ମକର୍ତ୍ତାମାନଙ୍କୁ ଏ ବିଷୟରେ ଆମେ ଅବଗତ କରିବା ପାଇଁ ବହୁତ ଜଲ୍ଦି ସାକ୍ଷାତ କରିବୁ।